ଆଜି ସ୍ୱୟଂ ପରବ୍ରହ୍ମଙ୍କ ଭକ୍ତଙ୍କ ବିଷୟରେ ଜାଣିବା। ଭକ୍ତଙ୍କର ଲକ୍ଷଣ କେମିତିକା ହୋଇଥିବ? ଭକ୍ତ ଏକା ନୁହନ୍ତି। ଭକ୍ତଙ୍କ ସାଥିରେ ସ୍ୱୟଂ ପରବ୍ରହ୍ମ ସର୍ବଦା ରହିଥାନ୍ତି ଏବଂ ଭକ୍ତ ପ୍ରଥମେ ନିଜକୁ ମହତ୍ୟାଗ କରନ୍ତି ଏବଂ ଭଗବାନଙ୍କ ଚରଣ ତଳେ ପୁନଃସମର୍ପଣ କରନ୍ତି। ଭଗବାନଙ୍କୁ ସର୍ବଦା ଭକ୍ତି କରନ୍ତି ଏବଂ ନିଷ୍କାମ କର୍ମ କରନ୍ତି। ଏହା ସତ୍ୟ। ଭକ୍ତ ଏକା ନୁହନ୍ତି କି ଭଗବାନ ଏକା ନୁହନ୍ତି। ଭକ୍ତ ପାଖରେ ସର୍ବଦା ସ୍ୱୟଂ ପରମେଶ୍ୱର ରହିଥାନ୍ତି। ତାଙ୍କର ସର୍ବସ୍ୱ ବହନ କରିଥାନ୍ତି ଏବଂ ତାଙ୍କ ହୃଦୟରେ ମଧ୍ୟ ବାସ କରିଥାନ୍ତି। ଭକ୍ତ ବିନା ଭଗବାନ ଏକା ରହିପାରନ୍ତି ନାହିଁ। କିନ୍ତୁ ଭକ୍ତ ଭଗବାନଙ୍କ ବିନା ଗୋଟେ କ୍ଷଣେ ରହିପାରନ୍ତି ନାହିଁ। ଭକ୍ତଙ୍କ ପାଇଁ ଭଗବାନ ସର୍ବଦା ଖड्ग ଧରି ଠିଆ ହୁଅନ୍ତି ଏବଂ ପ୍ରତ୍ୟେକ ସମୟ ପ୍ରତ୍ୟେକ କ୍ଷଣେ ତାଙ୍କୁ ସୁରକ୍ଷିତ ଦେଇଥାନ୍ତି ଏବଂ ତାଙ୍କ ହୃଦୟରେ ରହିକି ସବୁ ଉତ୍ତମ କର୍ମ କରିଥାନ୍ତି। ଯେତେ ମହାନ କର୍ମ ହଉ, ଶ୍ରେଷ୍ଠ କର୍ମ ସବୁ ଈଶ୍ୱର କରିଥାନ୍ତି ଏବଂ ଭକ୍ତ ସର୍ବଦା ତାଙ୍କ ଚରଣ ତଳେ ନିଜକୁ ଭୃତ୍ୟ ହୋଇ ରହିଥାନ୍ତି। ଭକ୍ତ କେବେ ଏକା ରୁହନ୍ତି ନାହିଁ। ସ୍ୱୟଂ ପରବ୍ରହ୍ମ ତାଙ୍କ ସାଥିରେ ରହିଥାନ୍ତି। ଦୁଇ ଜଣ ଭିନ୍ନ ନୁହନ୍ତି ଏବଂ ଯୁକ୍ତ ହେଇକି ରହିଥାନ୍ତି। ଭକ୍ତ ଓ ଭଗବାନ, ଭଗବାନ ଓ ଭକ୍ତ ଭିନ୍ନ ନୁହନ୍ତି, ଏକ। ଏହା ସତ୍ୟ ଅଟେ।